ଦୁର୍ଘଟଣାରେ ପୁଅ ମୃତ୍ୟୁ ପରେ ଗୀତ ଲେଖି ରେକର୍ଡ କଲେ ମା। କିଛି ଦିନ ପରେ ପୁଅ ହୋଇଥାନ୍ତା ଡାକ୍ତର। ରାଜ୍ୟ ବାହାରେ ଡାକ୍ତରୀ ପାଠ୍ୟକ୍ରମର ଶେଷ ବର୍ଷର ପରୀକ୍ଷା ପୂର୍ବରୁ ଦୁର୍ଘଟଣାରେ ଜୀବନ ଚାଲିଗଲା। ପୁଅକୁ ହରାଇ ସଚେତନତା କରାଇବା ଲକ୍ଷ୍ୟରେ ଗୀତ ଲେଖୁଥିଲେ ମା। ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ମା ସୁଜାତା ଖଟୁଆ। ଭଦ୍ରକ ସହରର ନରିପୁର ଅଞ୍ଚଳର ସୁଜାତା ଖଟୁଆଙ୍କ ପୁଅ ରାଜ୍ୟ ବାହାରେ ମେଡିକାଲ ପାଠ୍ୟକ୍ରମ କରୁଥିଲେ। ତେବେ ଶେଷ ପରୀକ୍ଷା ପୂର୍ବରୁ ଏକ ଦୁର୍ଘଟଣାରେ ଗୁରୁତର ହୋଇ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଘରର ଏକମାତ୍ର ସନ୍ତାନକୁ ହରାଇ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ପରେ ମା ସୁଜାତା ଦୁର୍ଘଟଣାକୁ ନେଇ ଅନେକ ସଚେତନତାଧର୍ମୀ କବିତା ଓ ଗୀତ ଲେଖୁଥିଲେ। ଏହାକୁ ଆଧାର କରି ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ମିଳିଛି। ସେ ମଧ୍ୟ ନିଜ ପୁଅକୁ ହରାଇଛନ୍ତି ସତ, ଅନ୍ୟ କାହାର ଏଭଳି କ୍ଷତି ନ ହେଉ ବୋଲି ସେ ଆଶା ବାନ୍ଧି ଏଭଳି ପଦକ୍ଷେପ ନେଇଛନ୍ତି। ଆପଣଙ୍କ ପରିଚୟ? ଜୟ ଜଗନ୍ନାଥ। ମୁଁ ସୁଜାତା ଖଟୁଆ, ଘର ନରିପୁର, ଭଦ୍ରକ ଜିଲ୍ଲା। ତେବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଆପଣଙ୍କ 2024ରେ ଆପଣ ସ୍ଥାନ ପାଇଛନ୍ତି। ଆଜ୍ଞା। ତ କାହିଁକି ହଠାତ୍ ଆପଣ ଏମିତି ଗୋଟେ ଭାବିଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ? କାହିଁକି ଗୋଟେ ଗୀତ ଲେଖିବା ପାଇଁ, ବିଶେଷ କରି ଗୀତ ଉପରେ ଆପଣ ଗୁରୁତ୍ୱ ଦେଇଛନ୍ତି, ଗୀତ ଲେଖା ଉପରେ ଆଜି ଆପଣ ଇଣ୍ଡିଆ ଗ୍ରୁପ୍ ଅଫ୍ ରେକର୍ଡରେ ପାଇଛନ୍ତି, କାହିଁକି ଏମିତି ଚିନ୍ତା କଲେ, କଣ କାରଣ? ମୁଁ ଏମିତି ସଉକରେ ଛୋଟ ଛୋଟ ଗୀତ ଲେଖା ଲେଖି କରେ। ପିଲାମାନଙ୍କ ଜନ୍ମଦିନରେ ତାଙ୍କ ଉପରେ ଲେଖିକି ତାଙ୍କୁ ଉପହାର ଦିଏ। କୌଣସି ଆମର ବିଶେଷ ପୂଜା ପର୍ବ ଉପରେ ବି ଗୀତ ଲେଖେ। ଭଲ ଲାଗେ ମୋତେ ଗୀତ ଲେଖିବା ପାଇଁ। କିନ୍ତୁ ହଠାତ୍ ପୁଅର ଯେଉଁ ଦୁର୍ଘଟଣା ହେଲା, ତାପରେ ମନ ଭିତରେ ଯାହା ଦୁଃଖ, ଶୋକ ବା ଯେଉଁ ପ୍ରଶ୍ନ ସବୁ ମୋତେ ଆନ୍ଦୋଳିତ କଲା, ତାକୁ ମୁଁ କାଗଜ କଲମରେ ଲେଖିବା ପାଇଁ ଚେଷ୍ଟା କଲି। ସେ ଯେଉଁ କଥାଟା ଅନ୍ୟମାନଙ୍କ ସହିତ ସେୟାର କରିହେବନି, ତାକୁ ମୁଁ ଭାବିଲି ବାହାରକୁ ଆଣିଲେ ଟିକେ ଭଲ ଲାଗିବ, ମୋତେ ଟିକେ ଆଶ୍ୱସ୍ତି ଲାଗିବ। ତ କଣ ସମାଜକୁ ମେସେଜ ଦେବା ପାଇଁ ଚାହୁଁଛନ୍ତି, ଏବଂ ବିଶେଷ କରି ଆପଣ ଜଗନ୍ନାଥଙ୍କୁ ବେଶୀ, ଜଗନ୍ନାଥଙ୍କ ଉପରେ ବେଶୀ ଆଖ୍ୟା ଦେଇକି ଲେଖିଛନ୍ତି, କଣ କହିବେ? ସେ ତ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଆମେ ବହୁତ କଥା ବୁଝିପାରୁନି ଆମ ଜୀବନ ଭିତରେ। ଯାହା ବି କିଛି ହଠାତ୍ ହୁଏ, ଦୁଃଖ ସମୟରେ ଆମେ ଭାବୁ ଯେ ଆମ ପ୍ରତି ବହୁତ କିଛି ଅନ୍ୟାୟ ହେଇଗଲା। ସେ ସବୁ ବୁଝିବା ତ ସମ୍ଭବ ନୁହେଁ, ସେ ସବୁ ପ୍ରଶ୍ନର ଉତ୍ତର ମିଳିବା ବି ସହଜ ନୁହେଁ ଜୀବନ କାଳ ଭିତରେ। ତଥାପି ତାଙ୍କ ଉପରେ ଯଦି ଦୃଢ଼ ବିଶ୍ୱାସ ଥିବ, ତାଙ୍କ ଉପରେ ଭରସା ଥିବ, ତାହେଲେ ଆଗକୁ ଯିବା ପାଇଁ ଗୋଟେ ରାସ୍ତା ମିଳିଯାଏ। ସେଥିପାଇଁ ଏଇ ଯୋଉ ଲେଖା ଆପଣ ବିଶେଷ କରିକି ଜଗନ୍ନାଥଙ୍କୁ ଲେଖା, କାହା ଉପରେ ଗୁରୁତ୍ୱ ଦେଇକି ଲେଖିଛନ୍ତି ଏଇ ଗୀତ? ବିଶେଷ ତ ଆମେ ପିଲାମାନଙ୍କୁ ନେଇକି, ବାପା ମା ହବା ପରେ ପିଲାମାନଙ୍କୁ ନେଇକି ବହୁତ ସ୍ୱପ୍ନ ଦେଖିଥାଉ। ପ୍ରକୃତରେ କହିବାକୁ ଗଲେ ସେମାନଙ୍କ ମାଧ୍ୟମରେ ହିଁ ଆମେ ବଞ୍ଚିଥାଉ। ଆମର ସବୁ ଆଶା, ସବୁ ସ୍ୱପ୍ନ ସେଇମାନଙ୍କୁ ନେଇକି ହିଁ ହେଇଥାଏ। କିନ୍ତୁ ହଠାତ୍ ଯେତେବେଳେ ଏଇଭଳିଆ କିଛି ହୁଏ ଯେ ସେମାନେ ଆମଠୁ ଦୂରେଇ ଯାଆନ୍ତି ବା ଆମେ ତାଙ୍କୁ ହରେଇ ବସିଥାଉ, ବହୁତ ଗୋଟେ ମିନିଟ୍ ଭିତରେ ଦୁନିଆ ଏପଟ ସେପଟ ହେଇଯାଏ। ତ ସେଇ ଟାଇମରେ ଦୁଃଖ ତ ନିଶ୍ଚିନ୍ତ ଭାବରେ ରୁହେ, ଧୈର୍ଯ୍ୟ ବି ରୁହେ ନା। ତଥାପି ନିଜକୁ ସମ୍ଭାଳି ନେବା ଆଉ ଆଗକୁ ଯିବା ପାଇଁ ଚେଷ୍ଟା କରିବା ହିଁ ମଣିଷ ଜୀବନର ମାନେ।